ତ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ ଟିକେ ଇଣ୍ଟରେଷ୍ଟ ଲାଗିବ, କାହିଁକିନା ଆମେ ବର୍ତ୍ତମାନ ଆଜି ଅଛୁ ଏଇ ଜାଗାରେ। ବର୍ତ୍ତମାନ ଦାସିଆବରୀ ପୀଠ ଉପରେ ଆମେ ଆଜି ବୁଲିବାକୁ ଆସିଛୁ। ଆମ ଭାଇ ଆସିଛି ଆଉ ମୁଁ ଆସିଛି ବୁଲିବାକୁ, 2 ଜଣ ଆସିଛୁ। ଯେହେତୁ ତ ଭିତରକୁ ଯାଇକି ଟିକେ ଦେଖିବି କ'ଣ କେମିତି, ଆଉ ଭିତରେ ଚାଲ ଦେଖିବା କ'ଣ କେମିତି ଅଛି, ଭିତରେ ସିଚୁଏସନ୍ କ'ଣ କ'ଣ ହେଲା। ଆସନ୍ତୁ ଯିବା ଭିତରକୁ। ଆମେ ଯାଉଛୁ ତ ଯିବା ବାଟରେ ଏମିତି କିଛି ଦାସିଆବରୀଙ୍କ ପୀଠ ଅଛି। ଆଉ ଯେହେତୁ ଯେମିତି ନଡ଼ିଆ ସେ ଦାନ କରିଥିଲେ, ସେମିତି ଏବେ ତାଙ୍କ ଷ୍ଟାଚୁ ଅଛି, ଏବେ ବି ଏମିତି ଦାନ କରୁଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥ ଭିତରେ ଆମର ଅଛନ୍ତି, ଏମିତି କିଛି ତାଙ୍କର ମନ୍ଦିର ଭିତରେ ଅଛି। ଆଉ ଚାରିପଟେ ବୁଲି ସାରିଲା ପରେ ଲାଷ୍ଟକୁ ଟାର୍ଗେଟ୍ କରିବୁ, ଆମେ ଭିତରକୁ ଯିବୁ। ଆଉ ଏମିତି ସବୁ ବାଟ ଅଛି, ହେଲା କି? ତ ଏପଟ ସବୁ ବହୁତ ଭଲ ଅଛି, ପ୍ଲେସ୍ଟା ବି ବହୁତ ବଢ଼ିଆ ଅଛି। ଆପଣମାନେ ଦେଖୁଥିବେ ଏବେ ବି ଡେଟ୍ରେ, ମାନେ ଏ ମାନେ ବହୁତ ବର୍ଷ ପୂର୍ବେ ମାନେ କ'ଣ ସିଚୁଏସନ୍ ଥିଲା, ମାନେ ଘର ଫର କିଛି ହେଇନଥିଲା। ଏବେ ସବୁ ଘର ଫର ହେଇଯାଇଛି ଏମିତି କିଛି। ଆଉ ସେପଟେ ତ ଏମିତି କିଛି ସବୁ ବଗିଚା ହେରିକା ଥିଲା। ମୁଁ ଗୋଟେ ଥର ଆସିଥିଲି, ଭିଡ଼ିଓ କରିପାରିନଥିଲି, ତ ଆଜି ଆସିକି ଭିଡ଼ିଓ କରୁଛି। ଆଉ ସେପଟେ ବର୍ତ୍ତମାନ ରୋଷେଇ ଚାଲିଛି। ସବୁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ସବୁ ପ୍ରସାଦ ଦିଆହେଉଛି ଖାଇବା ପାଇଁ, ହେଲା କି? ଏମିତି ସବୁ ଅଛି। ଏବେକା ଡେଟ୍ରେ ମୁଁ ବର୍ତ୍ତମାନ ଯାଉଛି ଭିତରକୁ, ହେଲା କି? ତ ପାହାଚ ଏମିତି କିଛି ଅଛି। ଆଉ ଏବେ ତ କ'ଣ ପହଡ଼ ପଡ଼ିଗଲାଣି, ହେଲା କି? ଆମର ପ୍ରଭୁ ବର୍ତ୍ତମାନ ଏଠି ଅଛନ୍ତି ଏମିତି କିଛି, ତାଙ୍କ ବଡ଼ ଭାଇ ବି ଏପଟେ ଅଛନ୍ତି। ଆଉ ପହଡ଼ ପଡ଼ିଗଲାଣି, ଏଇଠି ବର୍ତ୍ତମାନ ଦର୍ଶନ କରିକି ଆମେ ପଳେଇବୁ, ହେଲା କି? ତ ଏବେ ସମୟ ହେଇଯାଇଛି ଠାକୁରଙ୍କର ଭୋଗ ଲାଗିବା ସମୟ, ହେଲା କି? ତ ଠାକୁରଙ୍କର ପହଡ଼ ପୁରା ପଡ଼ିଗଲା। ଆଉ ହଁ, ଏଠି ମହାଦେବ ଅଛନ୍ତି, ଭାଇ ମୋର କହିଲା। ଆଉ ହଁ, ଠାକୁରଙ୍କର ଏମିତି ଅଛି ବାଟ। ଏଇଟା ହେଲା ବୃଷଭ। ଆଉ ଛୋଟ ଯେମିତି ମନ୍ଦିରଟି ତିଆରି ହେଇଛି ଏଠି, ସେମିତି ମନ୍ଦିରଟି ତିଆରି ହେଇଛନ୍ତି। ତ ପାହାଚରୁ ମୁଁ ଚଢ଼ି ଚଢ଼ି ଆସିଲି। ଠାକୁରଙ୍କର ଏବେ ଭୋଗ ସମୟ ହେଇଗଲା, ଆଉ ଯାହାକି ଭୋଗ ଲାଗୁଛି ଠାକୁରଙ୍କ ପାଖରେ। ଆଉ ଏଠି ଏମିତି କିଛି ଦାସିଆବାଉରୀ, ଆପଣ ଯେମିତି କହିଲେ, ଏଠୁ ଡାଇରେକ୍ଟ ପୁରା ଯେମିତିକି ଷ୍ଟୋରି ଶୁଣିଥିବେ ଦାସିଆବାଉରୀଙ୍କର, ଯେ ନଡ଼ିଆ ଯେହେତୁ ଯାଚିଥିଲେ, ମାନେ ହାତ ଟେକିଥିଲେ, ସେ ସ୍ୱୟଂ ଜଗନ୍ନାଥ ଆସିକି ନେଇଯାଇଥିଲେ ତାଙ୍କ ନଡ଼ିଆ ତାଙ୍କ ହାତରୁ। ଆଉ ଏପଟେ ସେମିତି କିଛି ଅଛି। ଏଠି କ'ଣ ଲେଖା ହେଇଛି କହିଲେ? ଯାଉଛି ପାଖକୁ, କ'ଣ ଲେଖା ହେଇଛି କହୁଛି। ହଁ, ଭକ୍ତ ଦାସିଆବାଉରୀଙ୍କ ସମାଧି ପୀଠ ଏଇଟା ହେଲା। ଏମିତି କିଛି ଅଛନ୍ତି, ବଳଭଦ୍ରଙ୍କର ଚିତ୍ର ଅଛି, ହେଲା କି? ତ ଏପଟେ ସେମିତି କିଛି ନାହିଁ। ଏପଟେ ଗୋଟେ ପୋଖରୀ ଅଛି। ଆରେ ଶଳା, ଏ କ'ଣ ଇଏ? ଏ ମୁଁ କିଛି ବୁଝିପାରୁନି, କ'ଣ ଇଏ? କ'ଣ ବିଶ୍ୱାସ କରିପାରୁନି ମୁଁ। ମାନେ କ'ଣ ପୋଖରୀ ଭିତରେ ପିଲର ଠିଆ ହେଇଛି, ଦେଖିପାରୁଥିବେ ଏଠି 1, 2, ସେଠି ଗୋଟେ ଦେଖାଯାଉଛି 3। ପୋଖରୀ ଭିତରେ ପିଲର ଠିଆ ହେଇଛି। ହୁଏତ ମାନେ ପାଚିରେ ହେଇପାରିବ କି କ'ଣ ହେଇପାରିବ, ମୁଁ ଜାଣିନି, ହେଲା କି? କ'ଣ ଏ ଗଛରେ କ'ଣ ଏମିତି ସବୁ ବନ୍ଧା ହେଇଛି? ବନ୍ଧା ହେଇଛି ଗଛରେ। ପୋଖରୀ ଭିତରେ କ'ଣ କହିଲେ, ମାନେ ପିଲର ଠିଆ ହେଇଛି, ହେଲା କି? ମାନେ ଦେଖିପାରୁଥିବେ। ଏପଟେ ବି ସେମିତି କିଛି ଅଛି। ଏପଟେ ମା ଲକ୍ଷ୍ମୀ ଅଛନ୍ତି ଏଠି, ହେଲା କି? ମା ଲକ୍ଷ୍ମୀ, ଯେହେତୁ ସେପଟେ ଜଗନ୍ନାଥଙ୍କ ମନ୍ଦିର ଭିତରେ ଅଛି, ଏଠି ମା ଲକ୍ଷ୍ମୀ ବର୍ତ୍ତମାନ ଅଛନ୍ତି। ଆଉ ଏପଟେ ବି ପ୍ରଭୁ ଆମର ବସିଛନ୍ତି, ମହାବୀର, ହେଲା କି? ମହାବୀର ବର୍ତ୍ତମାନ ଅଛନ୍ତି। ଏମିତି କିଛି ମହାବୀର ଅଛନ୍ତି। ବର୍ତ୍ତମାନ ଦର୍ଶନ କରିକି ଭିଡ଼ିଓ ପର ଦେଖିବେ। ଏବେ ବହୁତ ସମୟ ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଆଉ ଏପଟେ କେମିତି ଗଛ ଗୁରା ସବୁ ଅଛି। ଏପଟେ ସେଠି ଯଜ୍ଞ ହୁଏ। ପାଣି ହେଇଛି, ବର୍ଷା ହେଇଛି ତ ପାଣି ଗୁରା ସବୁ ହେଇଛି ଏମିତି କିଛି, ହେଲା କି? ତ ସେଠି ଭାଇ ବର୍ତ୍ତମାନ ରେଡ଼ି। ଏଇଟା କେଉଁ ପତ୍ର ଗୋଟେ ଦେଖିବାକୁ ପଡ଼ିବ। ଡାଲଚିନି ପତ୍ରଟା, ଡାଲଚିନି ପତ୍ରଟା ଏଇଟା। ହଉ ଯିବା। କ'ଣ ତୁ କହିବାକୁ ଚାହୁଁଛୁ? କେଥର ଆସିଛି ବୁଲିବାକୁ? ମୁଁ 2 ଥର ଖଣ୍ଡେ ଆଇଲାଣି ଏଠି। 2 ଥର ଖଣ୍ଡେ ଆସିଛି ନାଇଁ? ଆଉ ଏମିତି କିଛି ନ ହେଇନଥିଲା ନା? ଗେଟ୍ ହେଇନଥିଲା, ଗେଟ୍ ମରା ହେଇଯାଇଛି। ଗେଟ୍ ମରା ହେଇଛି। ହେଇଥିଲା। ବର୍ତ୍ତମାନ ଆମେ ଫେରିଯିବୁ। ଯିବା ବାଟରେ ବର୍ତ୍ତମାନ ମହାବୀରଙ୍କୁ ଦେଖିକି, ମାନେ ସେଠି ଗୋଟେ ମହାବୀରଙ୍କ ମନ୍ଦିର ଅଛି। ସେ ଗୋଟେ ଛୋଟ ପଥର ଗୋଟେ ହେବ ନା, ଆମେ ଦେଖିକି ଆସିନା, ଛୋଟ ପଥର ଗୋଟେ ପାଣିରେ ଭାସୁଛି। ସେଠି ଗଲା ପରେ ଆପଣମାନଙ୍କୁ ଦେଖିବି ସେଟାର କ'ଣ କେମିତି, ପାଣିରେ କେମିତି କ'ଣ ଭାସୁଛି। ତ ସେଠି ଯାଇକି ଭିଡ଼ିଓ କରିବି। ମନ୍ଦିରର ଗେଟ୍ ଏମିତି କିଛି ଏଣ୍ଟ୍ରି ଥିଲା। ଆମେ ସେ ଏଣ୍ଟ୍ରି କଲାବେଳେ ଆମେ ଏପଟେ ପଳେଇବୁ। ଏପଟେ ବି ସେମିତି କିଛି ମନ୍ଦିର ଅଛି, ହେଲା କି? ଏଇଟା ଭୋଗ ଦୋକାନଟା। ବର୍ତ୍ତମାନ ଯିବୁ ଭାରି। ବାହାରର ଏମିତି କିଛି ମନ୍ଦିର, ମାନେ ଯେଉଁ ମନ୍ଦିର ବାହାରର ଏମିତି କିଛି ଅଛି, ଆପଣମାନେ ଦେଖିପାରୁଥିବେ। ମୋ ପଛପଟରେ ସବୁ ଏମିତି ଗେଟ୍ କିଛି ଅଛି, ହେଲା କି? ଏଇଟା ସବୁ ବାରିଗେଟ୍ ଲଗିଆ ହେଇଥିଲା, ହେଇନଥିଲା, ଏବେ ଲଗିଆ ହେଇଛି। ତ ପଥରଟା ହେଲା ଇଏ, ହେଲା କି? ତ ଏ ପଥର ଭାସୁଛି ଏବେକା ଡେଟ୍ରେ। ମାନେ ହୁଏତ ମୋବାଇଲ ଆସୁନଥିବ, କିନ୍ତୁ ଆଖିରେ ଆମକୁ ଦେଖୁଛୁ ପଥର ଭାସୁଛି ବୋଲି, ହେଲା କି? ତ ମନ୍ଦିର ଏମିତି କିଛି ଅଛନ୍ତି ଆମର, ଆମର ମହାବୀର ମନ୍ଦିର ପାଖରେ ଏମିତି କିଛି ପଥର ଭାସୁଛି। ଟିକେ ଫଟୋ ଫୁଟେଜ ପୁରା ନେଇଯା, ତାପରେ ଦେଖିବା। ତ ବାଇପାସ୍ ଏଠୁ ଏପଟୁ ଆସିଲା ବେଳକୁ, ଏପଟେ ପଟ୍ଟନାୟକ ଆସିଲା ବେଳକୁ ଏଇଟା ହେଲା ଥାନା ଫାଣ୍ଡି। ଥାନା ଫାଣ୍ଡିରେ ଏମିତି କିଛି ଅଛି ମନ୍ଦିର ଏପଟେ, ହେଲା କି? ଛୋଟ ମନ୍ଦିର, ବେଶୀ ବଡ଼ ମନ୍ଦିର ନୁହଁ। ମନ୍ଦିର ପାଖରେ ଏମିତି କିଛି ପଥର ଭାସୁଛି, ହେଲା କି?